ପରଲୋକରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାତା ସମୟର ମୁଖ୍ୟ ପୂଜାରୀ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଥିବା ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ଦେହାନ୍ତ ହୋଇଛି। ଦୀର୍ଘ ସମୟ ଧରି ସେ ଏକ ଗୁରୁତର ରୋଗରେ ପୀଡ଼ିତ ରହିଥିଲେ। ସେ 86 ବର୍ଷ ବୟସରେ ବାରଣାସୀରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ତାଙ୍କ ମୃତ୍ୟୁ ହେତୁ ସବୁ ସ୍ଥାନରେ ଶୋକର ଲହରି ଖେଳିଯାଇଛି। ପୁରୋହିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ଶେଷ ଯାତ୍ରା ତାଙ୍କ ବାସଭବନ ମଙ୍ଗଳଗୁରିରୁ ଆରମ୍ଭ ହେବ। ଲକ୍ଷ୍ମୀକାନ୍ତ ଦୀକ୍ଷିତ ବାରଣାସୀର ମେରଘାଟରେ ଅବସ୍ଥିତ ସାଙ୍ଗବେଡ଼ା କଲେଜରେ ଜଣେ ବରିଷ୍ଠ ଶିକ୍ଷକ ରହିଥିଲେ। କାଶୀ ରାଜାଙ୍କ ସହଯୋଗରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। କାଶୀର ଯଦୁର୍ବେଦରେ ମହାନ ପଣ୍ଡିତମାନଙ୍କ ମଧ୍ୟରେ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତଙ୍କ ଗଣନା କରାଯାଏ। ଖାଲି ସେତିକି ନୁହେଁ, ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କୁ ମଧ୍ୟ ପୂଜା ପଦ୍ଧତିରେ ପାରଦର୍ଶିତା ରହିଥିଲା। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରୁ ଜୁରୁରୁ ଆସିଥିଲେ ଲକ୍ଷ୍ମୀକାନ୍ତ ଦୀକ୍ଷିତ। ବହୁ ପିଢ଼ି ପୂର୍ବରୁ କାଶୀରେ ସେ ବସବାସ କରୁଥିଲେ। 22 ଜାନୁଆରୀରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇଥିଲେ ଲକ୍ଷ୍ମୀକାନ୍ତ ଦୀକ୍ଷିତ। ସେଦିନ 121 ପୁରୋହିତଙ୍କ ଏକ ଦଳ ଦ୍ୱାରା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। କାଶୀ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତ ଏହାର ମୁଖ୍ୟ ପୁରୋହିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ମୁଖ୍ୟ ହୋଷ୍ଟ ଭାବେ ରାମଲାଲାଙ୍କ ସମର୍ପଣ ଉତ୍ସବରେ ଯୋଗ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କୁ ସେଠାରେ ଭେଟିଥିଲେ। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସେ ଆଜି ଶେଷ ନିଶ୍ୱାସ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।